ଆମେ ପୁଣି ମେଳା ଦେଖିବାକୁ ବାହାରି ଗଲୁ ସନ୍ଧ୍ୟା ବେଳେ। ତ ସେଠି ହେଉଛି ମୀନା ବଜାର ଭଳିଆ ପଡ଼ିଥିଲା ଗୋଟେ ବଡ଼ ମେଳାଟେ। ତାର ଲୋକେସନ୍ ହେଉଛି ବଣସାହି ଭଦ୍ରକ। ସେଇଟା ଗୋଟେ ଗାଁରେ ପଡ଼ୁଥାଏ। ତ ଏଟା ବି ଆମେ ଫାଷ୍ଟ ଟାଇମ୍ ପାଇଁ ବୁଲିବାକୁ ଯାଉଛୁ। ତ ଫାଷ୍ଟ ଗାଁ ରାସ୍ତାରେ ପଡ଼ିଥିଲା, ତ ଦେଖିକି ବହୁତ ଭଲ ଲାଗିଲା। ଦି ସାଇଡ଼୍ରେ ଗଛ ଅଛି। ତାପରେ ସେଠି ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ବି ହେଇଗଲା। ତାପରେ କିଛି ବାଟ ଗଲା ପରେ ସେଠି ପାର୍କିଂ ପାଇଁ ଆମର ପୁଣି ଚାଲି ଚାଲି ଯିବାକୁ ହେଲା। ତ ଆମେ ଦେଖନ୍ତୁ ପୁରା ପାଖେଇ ଆସିଲାଣି ମେଳା। ବହୁତ ବଡ଼ ଆକାରରେ ମେଳା ପଡ଼ିଛି ଦେଖନ୍ତୁ। ତାପରେ ଆମେ ଯାଇକି ସେଠି ମାନେ ଭିତରକୁ ଗଲା ପରେ ତାପରେ ଦେଖିଲୁ ସବୁ ବିଭିନ୍ନ ପ୍ରକାର ସବୁ ଖେଳନା, ସବୁ ଷ୍ଟେସନାରୀ ଜିନିଷ ସବୁ ପଡ଼ିଛି। ତାପରେ ଦେଖି ସାରିଲା ପରେ ତାପରେ ଆମେ ହେଉଛି ଚାଟ୍ ଖାଇଲୁ। ଚାଟ୍ ଖାଇସାରିଲା ପରେ ତାପରେ ଆମେ ମିଠା ବୋଲି ରାବିଡ଼ି ଖାଇଲୁ, ମସରୁମ୍ ଷ୍ଟିକ୍ ଖାଇଲୁ, ପଟାଟୋ ଷ୍ଟିକ୍ ଖାଇଲୁ। ପଟାଟୋ ଷ୍ଟିକ୍ ଖାଇକି ପୁଣି ଆମେ ମେଳା ଦେଖତେ ବୁଲିଗଲୁ କ'ଣ ଆଉ ସବୁ କ'ଣ ପଡ଼ିଛି। ତାପରେ ଆମେ ଗୁପଚୁପ୍, ଏଇଠି ବଢ଼ିଆ ଗୁପଚୁପ୍ ଦେଉଥିଲେ, ଗୁପଚୁପ୍ ଖାଇଲୁ। ଫ୍ରାଏଡ଼୍ ମୋମୋ ଖାଇସାରିକି ତାପରେ ଆମେ ପୁଣି ମକା ଚାଟ୍ ଖାଇକି ଆମେ ପୁଣି ଫେରିଲୁ। ଦିନଟା ଆଜି ବହୁତ ହି ଭଲରେ କଟିଥିଲା। ଆଉ ତାପରେ ଆମେ ପୁଣି ଶୀତ ଦିନ ନା, ବହୁତ ଜଲ୍ଦି ଆମେ ପଳେଇ ଆସିଲୁ ଘରକୁ। ଆସିକି ମାଲପା, ସିଙ୍ଗଡ଼ା, ବରା ଖାଇ